ସପ୍ତମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଶୁଭ ସକାଳ ପିଲାମାନେ। ପିଲାମାନେ, ନୂତନ ଗଣିତ ବହି ଯାହାର ନାଁ ହେଉଛି ଗଣିତ ପ୍ରକାଶ, ଏହାର ଦ୍ୱିତୀୟ ଅଧ୍ୟାୟ ପାଟିଗାଣିତିକ ପରିପ୍ରକାଶର ଅଲରେଡ଼ି ଛଅଟି ଭିଡ଼ିଓ ଆମେ ଅପଲୋଡ଼ କରିସାରିଛେ। ଆଜି ହେଉଛି ଏହାର ପାର୍ଟ 7। ଆଜି ଏହି ପାର୍ଟରେ ବନ୍ଧନୀ ଅପସାରଣ 2 ଡିସ୍କସନ୍ କରିବା। ହଁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ମାତ୍ର ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ, ଭିଡ଼ିଓକୁ ବହୁମାତ୍ରାରେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତେବେ ଉଦାହରଣ 15କୁ ଯିବା ପିଲେ। ସରୋଜ, ମନୋଜ ଦୁହେଁ ଜଳଖିଆ ଦୋକାନକୁ ଯାଇ ପ୍ରତ୍ୟେକ ଗୋଟିଏ ଲେଖାଏଁ କଟଲେଟ୍ ଓ ରସଗୋଲା ଖାଇଲେ। ଗୋଟିଏ କଟଲେଟ୍ର ଦାମ 43 ଟଙ୍କା ଓ ଗୋଟିଏ ରସଗୋଲାର ଦାମ 24 ଟଙ୍କା। ସେମାନେ ଦୋକାନୀକୁ ଦେଇଥିବା ମୋଟ ଟଙ୍କାର ପରିମାଣକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କର। ତେବେ ସରୋଜ ଗୋଟେ କଟଲେଟ୍ ରସଗୋଲା ଖାଇଲା, ମନୋଜ ଗୋଟିଏ କଟଲେଟ୍ ରସଗୋଲା ଖାଇଲା। ତେବେ ପ୍ରତ୍ୟେକ ଗୋଟିଏ ଲେଖାଏଁ କଟଲେଟ୍ ଓ ରସଗୋଲା ଖାଇଛନ୍ତି। ତେଣୁ ପ୍ରତ୍ୟେକ କେତେ ଟଙ୍କା ଦେବେ, ବାହାର କରିବା ପ୍ରଥମେ। ତେଣୁ କ'ଣ କରିବା ପିଲେ ନା, ପ୍ରତ୍ୟେକ ଦେବେ 43 ପ୍ଲସ୍ 24 ଟଙ୍କା। ବୁଝିହେଲା? 43 ପ୍ଲସ୍ 24 ଟଙ୍କା କିଏ ଦେବ? ସରୋଜ ଦେବ। 43 ପ୍ଲସ୍ 24 ଟଙ୍କା କିଏ ଦେବ? ମନୋଜ ଦେବ। ତେବେ 43 ପ୍ଲସ୍ 24 ଟଙ୍କା ଦୁଇ ଜଣ ଦେବେ। ବୁଝିହେଲା ତ? ତେବେ ତାକୁ ଯଦି ଏହିପରି ଆମେ ସାଂଖ୍ୟିକ ପରିପ୍ରକାଶ କରିବା, ତେବେ ଏହା ଠିକ୍ ହେବ କି? କିପରି ପିଲେ ନା, ଲକ୍ଷ୍ୟ କର, 2 ଗୁଣନ 43 ପ୍ଲସ୍ 24। ଯଦି ଏହିପରି ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିବା, ଏହା ଠିକ୍ ହେବ କି? ତେବେ ଏଠାରେ ଦୁଇଟି ପଦ ପିଲେ ଆମେ ପାଇଲେ। ଗୋଟେ ହେଉଛି 2 ଗୁଣନ 43, ଆଉ ଗୋଟେ ହେଉଛି 24। ବୁଝିଲା ତ? ତେବେ ଏମିତି ଯଦି ଆମେ ନିର୍ଣ୍ଣୟ କରିବା, 43କୁ 2ରେ ଗୁଣିଲେ 3 ଦୁଗୁଣେ 6, 4 ଦୁଗୁଣେ 8 ଏବଂ 24 ମିଶେଇ ଦେବା ପିଲେ, 6 4 10, 8 2 10 1 11, 110 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ସାଂଖ୍ୟିକ ପରିପ୍ରକାଶର ମାନ କ'ଣ ପିଲେ? ଏଇ ସାଂଖ୍ୟିକ ପରିପ୍ରକାଶର ମାନ ହେଉଛି କ'ଣ ନା, 2 ଗୁଣନ 43 ଠାରୁ 24 ଅଧିକ। ବୁଝିହେଲା ତ? କିନ୍ତୁ ଆମର ଆବଶ୍ୟକ କ'ଣ ପିଲେ ନା, 43 ପ୍ଲସ୍ 24ର 2 ଗୁଣ। ବୁଝିହେଲା? କିନ୍ତୁ ଏଇ ଯେଉଁ ସାଂଖ୍ୟିକ ପରିପ୍ରକାଶ କଲେ ଆମେ, 2 ପ୍ଲସ୍ 43 ଠାରୁ 24 ଅଧିକ। ତେଣୁ ଏହି ସାଂଖ୍ୟିକ ପରିପ୍ରକାଶଟି ଠିକ୍ ହେଲା ନାହିଁ। ବୁଝିହେଲା? ତେଣୁ ଆମେ ଯଦି ଏଠି ବନ୍ଧନୀ ଦେଇଦେବା, 43 ପ୍ଲସ୍ 24ର 2 ଗୁଣ, 2 ଗୁଣି ଦେବା, ତେବେ ଏହି ସାଂଖ୍ୟିକ ପରିପ୍ରକାଶଟି ଠିକ୍ ହେବ। ଯେହେତୁ ଜଣେକେ ଖାଇଲେ 43 ପ୍ଲସ୍ 24, ଦୁଇ ଜଣ ଯାକ, ତେଣୁ 43 ପ୍ଲସ୍ 24କୁ ମିଶେଇକି ଆମେ 24ରେ ଗୁଣିଦେବା। ତେବେ 43 ପ୍ଲସ୍ 24 ମିଶେଇ ଦିଅ, 4 3 7, 4 2 6, 67 ହେଲା। ଏ 67କୁ 2ରେ ଗୁଣିଦେବା, 7 ଦୁଗୁଣେ 14, 6 ଦୁଗୁଣେ 12, 1 13, 134 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ଆଉ କିପରି ଆମେ ନିର୍ଣ୍ଣୟ କରିପାରିବା ପିଲେ, ଲକ୍ଷ୍ୟ କର। କଟଲେଟ୍ ଦୁଇଟି, ସରୋଜ ମନୋଜ ଦୁଇ ଜଣ ଖାଇଲେ। ତେଣୁ ଆମେ ଏଠି ଲେଖିପାରିବା 2 ଗୁଣନ 43। ବୁଝିହେଲା? ସେପରି ରସଗୋଲା ଦୁଇଟି ଖାଇଲେ, ତାମାନେ 2 ଗୁଣନ 24 ଏବଂ ଦୁଇଟା ଯାକ ମିଶେଇ ଦେବା। ବୁଝିହେଲା? ତେବେ ଦେଖିବା ଏହାର ସାଂଖ୍ୟିକ ମାନ କେତେ ହେଉଛି। 3 ଦୁଗୁଣେ 6, 4 ଦୁଗୁଣେ 8 ଏବଂ 24 ଦୁଗୁଣେ କେତେ ନା, 4 ଦୁଗୁଣେ 8, 2 ଦୁଗୁଣେ 4। ତେବେ ମିଶେଇ ଦିଅ, 8 6 14, 8 4 12, 1 13, 134 ଟଙ୍କା। ଏବେ ନିର୍ଣ୍ଣୟ କରିଥିଲେ 134 ଟଙ୍କା ହେଇଥିଲା। ତେଣୁ ଏ ଦୁଇଟି ସାଂଖ୍ୟିକ ପରିପ୍ରକାଶର ମାନ ସମାନ ହେଲା। ତେବେ ଆମେ ଲେଖିପାରିବା କ'ଣ? ଲେଖିପାରିବା ପିଲେ ନା, 2 ଗୁଣନ 34 ପ୍ଲସ୍ 24 ସମାନେ 2 ଗୁଣନ 34 ପ୍ଲସ୍ 2 ଗୁଣନ 24। ବୁଝିହେଲା ତ? ତେବେ ଏଇ ଦୁଇଟି ଯାକ ସାଂଖ୍ୟିକ ପରିପ୍ରକାଶର ମାନ ସମାନ ହେଉଥିବାରୁ ଏଠି ଆମେ ସମାନ ଚିହ୍ନ ୟୁଜ୍ କଲେ। ତେବେ ଲକ୍ଷ୍ୟ କର, ଏଠି 2କୁ 43ରେ ଗୁଣନ କରାଗଲା, ମଝିରେ ମିଶାଣ ଚିହ୍ନ ଦିଆଗଲା ଏବଂ 2କୁ 24ରେ ଗୁଣନ କରାଗଲା। ବୁଝିହେଲା ତ? ବର୍ତ୍ତମାନ ଆମ ପାଇଁ ଗୋଟେ ପ୍ରଶ୍ନ ଦେଇଛି। ଯଦି ଅନ୍ୟ ଜଣେ ସାଙ୍ଗ ଆରିଫ ସେମାନଙ୍କ ସହ ଯୋଗ ଦିଏ, ତେବେ ସେମାନଙ୍କୁ ପଇଠ କରିବାକୁ ଥିବା ମୋଟ ଟଙ୍କାର ପରିମାଣକୁ ସାଂଖ୍ୟିକ ପରିପ୍ରକାଶ ଲେଖ। ସେ ଦୁଇ ଜଣ ଥିଲେ, ସରୋଜ, ମନୋଜ। ଆଉ ଜଣେ ସାଙ୍ଗ ଆସିଲା। ତା ମାନେ ଏଠି ଆମେ 2ରେ ଗୁଣୁଥିଲେ, ଏଠି ଆମେ 3ରେ ଗୁଣିବା। 3 ଗୁଣ 9, 43 ପ୍ଲସ୍ 24। ଏ ଗୋଟେ ପ୍ରକାର ସାଂଖ୍ୟିକ ପରିପ୍ରକାଶ ହେଇପାରିବ। ନହେଲେ ଯଦି ବନ୍ଧନୀକୁ ଅପସାରଣ କରିବା, 3କୁ 43ରେ ଗୁଣିବା, 3 ଗୁଣନ 43 ମିଶାଣ 3 ଗୁଣନ 24। ତେଣୁ ଏହିପରି ଭାବେ ଆମେ ଦୁଇ ପ୍ରକାର ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ପ୍ରକାଶ କରିପାରିବା। ବୁଝିହେଲା? ଉଦାହରଣ 16କୁ ଯିବା ପିଲେ। ଜନରାଜ୍ୟ ଦିବସ ଉପଲକ୍ଷେ ବାଳକ ସ୍କାଉଟ ଓ ବାଳିକା ଗାଇଡ୍ ମାନଙ୍କର ପ୍ୟାରେଡ୍ ଅନୁଷ୍ଠିତ ହେଉଥିଲା। ସ୍କାଉଟରେ 5 ଜଣ କରି ଚାରି ଧାଡ଼ି, ଗାଇଡରେ 5 ଜଣ କରି ତିନି ଧାଡ଼ି ହୋଇଥିଲେ। ଚିତ୍ର ମଧ୍ୟ ଦେଇଛି। ତେବେ ପ୍ୟାରେଡରେ ମୋଟ କେତେ ଗାଇଡ୍ ଏବଂ କେତେ ସ୍କାଉଟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ? ତେବେ ଚିତ୍ରକୁ ଯିବା ପିଲେ। ବାଳକ ସ୍କାଉଟ, ବୁଝିଲା? ବାଳକ ସ୍କାଉଟ ଚାରି ଧାଡ଼ି। କୋଉଟା ଚାରି ଧାଡ଼ି ଦେଖିବା। 1, 2, 3, 4। ଏଇଟା ହେଲା ବାଳକ ସ୍କାଉଟ ଚାରି ଧାଡ଼ି ଏବଂ ପ୍ରତ୍ୟେକ ଧାଡ଼ିରେ 5 ଜଣ ଛାତ୍ର, ବୁଝିଲା? ବାଳକ। ତା ମାନେ ଚାରି ଧାଡ଼ିରେ କେତେ ହବ ନା 4 ଗୁଣନ 5। ବୁଝିଲା? ବର୍ତ୍ତମାନ ଯିବା ବାଳିକା, ବୁଝିଲା? ବାଳିକା ଗାଇଡ୍। ଆଚ୍ଛା, କେତୋଟି ଧାଡ଼ି ପିଲେ? ତିନୋଟି ଧାଡ଼ି। 1, 2, 3। ତେବେ ପ୍ରତ୍ୟେକ ଧାଡ଼ିରେ 5 ଜଣ, ତା ମାନେ 3 ଗୁଣନ 5। ଏଇଟା ହେଲା ବାଳିକା ଗାଇଡ୍, ଏଇଟା ହେଲା ବାଳକ ସ୍କାଉଟ। ତେବେ ମିଶେଇ ଦେବା ପିଲେ। 5 ତିରି 15, ଏଇଟା ହେଲା ବାଳିକା ସଂଖ୍ୟା ଏବଂ ବାଳକ ସଂଖ୍ୟା ହେଲା 5, 20। ତେଣୁ ଟୋଟାଲ କେତେ ହେଇଗଲା? 35 ଜଣ ବାଳକ ବାଳିକା, ଅର୍ଥାତ୍ ସ୍କାଉଟ ଗାଇଡ୍ ଅଂଶଗ୍ରହଣ କରିଥିଲେ। ଆଉ କିପରି ନିର୍ଣ୍ଣୟ କରିପାରିବା ଲକ୍ଷ୍ୟ କର। ଆଉ ମଧ୍ୟ ଆମେ ଅନ୍ୟ ଏକ ପ୍ରକାରରେ ନିର୍ଣ୍ଣୟ କରିପାରିବା। ପ୍ରତ୍ୟେକ ଧାଡ଼ିରେ ରହୁଛନ୍ତି କେତେ? 5 ଜଣ ପିଲା। ପ୍ରତ୍ୟେକ ଧାଡ଼ିରେ 5 ଜଣ। ତେବେ ଧାଡ଼ି ସଂଖ୍ୟା କେତେ ନା 7, ବୁଝିଲା? ତେଣୁ 7 ଗୁଣନ 5। ଏ 7କୁ ଲେଖିପାରିବା, ବାଳିକା କେତୋଟି ଧାଡ଼ି ନା 3, ବାଳକ କେତେଟା ଧାଡ଼ି ନା 4, 3 ପ୍ଲସ୍ 4 ଗୁଣନ 5। ଏମିତି ମଧ୍ୟ ଆମେ ଏହାର ମାନ ମଧ୍ୟ ଠିକ୍ ହେବ। 4ରେ 3 ମିଶିଲେ 7, 7 ଗୁଣନ 5 ସମାନ 35। ଏହା ପୂର୍ବରୁ ଯେଉଁ ନିର୍ଣ୍ଣୟ କରିଥିଲେ, ମୋଟ ବାଳକ ବାଳିକା ସଂଖ୍ୟା କେତେ ହେଇଥିଲା? 35। ଆମେ ଲେଖିପାରିବା ଏଠି କ'ଣ ନା 3 ଗୁଣନ 5 ମିଶାଣ 4 ଗୁଣନ 5 is equal two 3 ମିଶାଣ 4 ଗୁଣନ 5। ବୁଝିହେଲା ତ ପିଲେ? ପିଲେ, ଏହାକୁ ବଣ୍ଟନ ନିୟମ ବୋଲି କୁହାଯାଏ। କିନ୍ତୁ ତମ ବହିରେ ବଣ୍ଟନ ନିୟମ ବୋଲି କିଛି ଲେଖି ନାହିଁ। କିନ୍ତୁ ମନେ ରଖ ପିଲେ, ଏହା ବଣ୍ଟନ ନିୟମ। ବୁଝିପାଇଲ ତ? ସେଇ ଜିନିଷଟା ସେ ବୁଝେଇଛି ପିଲେ। ଦେଖ, 4 ଗୁଣନ 5 ସମାନ 20, 3 ଗୁଣନ 5 ହେଲା 15, 20 ପ୍ଲସ୍ 15, 35 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଦେଇଛି, ଲକ୍ଷ୍ୟ କର ପିଲେ, ଦୁଇଟି ସାଂଖ୍ୟିକ ପରିପ୍ରକାଶ ଦେଇଛି। ଏ ଦୁଇଟି ଯାକ କାହିଁକି ସମାନ ନୁହେଁ? ବର୍ତ୍ତମାନ ଦେଖ, ଆମେ ଯଦି LHSକୁ ଯିବା, 5 ଗୁଣନ 4 ଗୋଟେ ପଦ ତେଣୁ ଏବଂ 3 ଗୋଟେ ପଦ। ତେଣୁ 5 ଗୁଣନ 4 ହେଇଗଲା 5 20, 3 ମିଶେଇ ଦିଅ, କେତେ ହେଇଗଲା ନା 23। ତେଣୁ LHSଟା ହେଲା 23। RHSକୁ ଯିବା, 4 ପ୍ଲସ୍ 3, ବନ୍ଧନୀ ଦେଇଛି ମାନେ ଆକୁ ମିଶେଇବା। 4ରେ 3 ମିଶେଇଲେ 7 ଏବଂ 5 ଗୁଣିବା, 7 ପଞ୍ଚା 35। ତେବେ 35ଟା କେବେ 23 ସଙ୍ଗେ ସମାନ ହେବ ନାହିଁ। ତେଣୁ ବାମ ପାର୍ଶ୍ୱର ସାଂଖ୍ୟିକ ପରିପ୍ରକାଶ ଦକ୍ଷିଣ ପାର୍ଶ୍ୱର ସାଂଖ୍ୟିକ ପରିପ୍ରକାଶ ସଙ୍ଗେ ସମାନ ହେଲା ନାହିଁ। କିପରି ସମାନ ହୋଇଥାନ୍ତା ନା ଯଦି ଆମର ହେଇଥାନ୍ତା ଏଠି 5 ଗୁଣନ 4 ମିଶାଣ 5 ଗୁଣନ 3, ତେବେ ଯାଇକି ସାଂଖ୍ୟିକ ପରିପ୍ରକାଶର ମାନ ସମାନ ହୋଇଥାନ୍ତା। ତେବେ ଦେଖ, ଆଉ ଗୋଟିଏ ଦେଇଛି ତିନୋଟି ସାଂଖ୍ୟିକ ପରିପ୍ରକାଶ ଏବଂ ଏଠି କ'ଣ ଦେଇଛି ପିଲେ? ପୁରା ସମାନ ଦେଇଛି। ବୁଝିହେଲା ତ? ତେବେ ଲକ୍ଷ୍ୟ କର ପିଲେ, ଏଠି କ'ଣ କରିଛି? 5 ଗୁଣନ 4 ମିଶାଣ 3, 5 ଗୁଣନ 3 ମିଶାଣ 4। ଏ ଦୁଇଟାକ କାହିଁକି ସମାନ ଟିକେ ଲକ୍ଷ୍ୟ କର। ଏଠି 5 ଅଛି, ଏଠି 5 ଅଛି। ଏଠି ଦେଇଛି 4 ମିଶାଣ 3, ଏଠି ଦେଇଛି 3 ମିଶାଣ 4। ତେବେ ଆମେ ଜାଣିଛେ, ଏହା ହେଉଛି ଯୋଗର କ୍ରମ ବିନିମୟ ନିୟମ। 3 ମିଶାଣ 4 ଯାହା, 4 ମିଶାଣ 3 ସେୟା। ସେଥିପାଇଁ ଏ ଦୁଇଟି ସାଂଖ୍ୟିକ ପରିପ୍ରକାଶର ମାନ ସମାନ। ତୃତୀୟକୁ ଲକ୍ଷ୍ୟ କର। ତୃତୀୟରେ କ'ଣ ଦେଇଛି ନା ଏ ଦ୍ୱିତୀୟକୁ ତୃତୀୟକୁ ଲକ୍ଷ୍ୟ କର। ଏଠି ଦେଇଥିଲା 5 ଗୁଣନ 3 ମିଶାଣ 4, ଏଠି ଦେଇଛି 3 ମିଶାଣ 4 ଗୁଣନ 5। ଅର୍ଥାତ୍ ଏହା ହେଉଛି ଗୁଣନର କ୍ରମ ବିନିମୟ ନିୟମ। 5କୁ 4ରେ ଗୁଣିବା ଯାହା, 4କୁ 5ରେ ଗୁଣିବା ସେୟା। ତେଣୁକରି ତିନୋଟି ଯାକ ସାଂଖ୍ୟିକ ପରିପ୍ରକାଶର ମାନ ସମାନ। ବର୍ତ୍ତମାନ ପୂର୍ବ ଦୁଇ ଉଦାହରଣ ଅନୁଯାୟୀ ଦେଖିବା। 10 ଗୁଣନ 98, ବୁଝିହେଲା? 10 ଗୁଣନ 98 ମିଶାଣ 3 ଗୁଣନ 98। ହେଲେ 10 ଗୁଣନ 98ର ଅର୍ଥ କ'ଣ ନା 98ର 10 ଗୁଣ। ତା ମାନେ ଆମେ 10ଟା 98କୁ ମିଶେଇବା, ବୁଝିହେଲା? କ୍ରମିକ ମିଶାଣ ହିଁ ଗୁଣନ। ତେଣୁ 10ଟି 98ର ଯୋଗଫଳ ହେଲା 98ର 10 ଗୁଣ। ତାପରେ 98ର 3 ଗୁଣ, ତିନୋଟି 98ର ମିଶାଣ, ବୁଝିହେଲା? ତେବେ ଟୋଟାଲ ଉପରେ କେତେ ହେଇଗଲା ପିଲେ? ଏଠି 10, ଏଠି 3, କେତେ ହେଇଗଲା ନା 13। ତେବେ ଆମେ ଲେଖିପାରିବା ଯେ 13ଟି 98ର ଗୁଣନ, ବୁଝିହେଲା ତ? ଲକ୍ଷ୍ୟ କର ପିଲେ, ତାକୁ କିପରି ଭାବରେ ସେ ସାଂଖ୍ୟିକ ପରିପ୍ରକାଶରେ ମାଧ୍ୟମରେ ପ୍ରକାଶ କରିଛି। 10 ଗୁଣନ 98 ମିଶାଣ 3 ଗୁଣନ 98। ତା ମାନେ ଏଠି ଆମେ ଲେଖିପାରିବା 10 ମିଶାଣ 3 ଗୁଣନ 98, ବୁଝିଲା ତ? ଅନ୍ୟ ପ୍ରକାର କ'ଣ କରିବା ନା ଦକ୍ଷିଣ ପାର୍ଶ୍ୱରେ ଯେଉଁ ସାଂଖ୍ୟିକ ପରିପ୍ରକାଶ ରହିଛି, ତାକୁ ଆମେ ବାମ ପାର୍ଶ୍ୱକୁ ନେଇ ଆସିବା, ବାମ ପାର୍ଶ୍ୱର ସାଂଖ୍ୟିକ ପରିପ୍ରକାଶକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ତେବେ ଏହାର ମାନରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଗୋଟେ ବେସିକ୍ କନସେପ୍ଟ ମନେ ରଖ, ଯଦି ଦୁଇଟି ସାଂଖ୍ୟିକ ପରିପ୍ରକାଶର ମାନ ସମାନ ଅଛି, ତେବେ ପାର୍ଶ୍ୱ ପରିବର୍ତ୍ତନ କଲେ ମଧ୍ୟ, ଅର୍ଥାତ୍ ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିବା, ଦକ୍ଷିଣ ପାର୍ଶ୍ୱକୁ ବାମ ପାର୍ଶ୍ୱକୁ ନେଇ ଆସିବା, ତେବେ ତାର ମାନରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ବୁଝିହେଲା ତ ପିଲେ? କ୍ରମରେ ମଧ୍ୟ ପରିବର୍ତ୍ତନ କଲେ ମଧ୍ୟ ମାନରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆମେ ଏଠି ମଧ୍ୟ ଲେଖିପାରିବା, ଆଗରୁ ଲେଖିଥିଲେ 10 ଗୁଣନ 98, ବର୍ତ୍ତମାନ ବି ଲେଖିପାରିବା 98 ଗୁଣନ 10 ମିଶାଣ 98 ଗୁଣନ 3, ବୁଝିହେଲା? ତେଣୁ କ୍ରମ ପରିବର୍ତ୍ତନ କଲେ ମଧ୍ୟ ମାନରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ବର୍ତ୍ତମାନ ଆଉ ଗୋଟିଏ ଚିନ୍ତା କରିବା। ଗୋଟେ ସାଂଖ୍ୟିକ ପରିପ୍ରକାଶ ଦେଇଛି ପିଲେ, କ'ଣ ନା 14 ଗୁଣନ 10 ଫେଡ଼ାଣ 6 ଗୁଣନ 10। ତା ମାନେ 10ଟା କେତେ ଥର ଅଛି ପିଲେ? 14 ଥର ମିଶେଇବା। ସେଥିରୁ କ'ଣ କରିବା ନା 10କୁ 6 ଥର ଫେଡ଼ି ଦେବା, ବୁଝିଲା? ତେଣୁ ଛଅଟି 10 କାଟିଦେଲେ ଆଉ କେତୋଟି ରହିଲା ପିଲେ? ଆଉ ରହିଲା ଆଠଟି 10। 1, 2, 3, 4, 5, 6, 7, 8। ତା ମାନେ 8ର 10 ଗୁଣ, ବୁଝିହେଲା ତ? ତେବେ ଆକୁ ଯଦି ଆମେ ଏହିପରି ସାଂଖ୍ୟିକ ପରିପ୍ରକାଶରେ ମଧ୍ୟ ଲେଖିପାରିବା ଯେ 14 ଗୁଣନ 10 ଫେଡ଼ାଣ 6 ଗୁଣନ 10 is equal to 14 ଫେଡ଼ାଣ 6 ଗୁଣନ 10। ଏବଂ ଏହାକୁ ମଧ୍ୟ ଦକ୍ଷିଣ ପାର୍ଶ୍ୱର ସାଂଖ୍ୟିକ ପରିପ୍ରକାଶକୁ ବାମ ପାର୍ଶ୍ୱକୁ ଏବଂ ବାମ ପାର୍ଶ୍ୱର ସାଂଖ୍ୟିକ ପରିପ୍ରକାଶକୁ ଦକ୍ଷିଣ ପାର୍ଶ୍ୱକୁ ନେଇକି ମଧ୍ୟ ଆମେ ଲେଖିଲେ ଏହାର ମାନରେ କିଛି ପରିବର୍ତ୍ତନ ଆସିବ ନାହିଁ। ତେବେ ପିଲେ, ଆମେ ଏଠି ଗୋଟେ ନିୟମରେ ଉପନୀତ ହେଲେ, ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ। କ'ଣ ସେ ସିଦ୍ଧାନ୍ତଟି? ଯୋଗର ଗୁଣନ ଗୁଣନର ଯୋଗ ସହ ସମାନ, ବିୟୋଗର ଗୁଣନ ଗୁଣନର ବିୟୋଗ ସହ ସମାନ, ବୁଝିହେଲା? ମୁଁ ଟିକେ ବୁଝେଇ ଦଉଛି। ଯୋଗର ଗୁଣନ ଗୁଣନର ଯୋଗ ସହ କିପରି ସମାନ ନା ଯୋଗର ଗୁଣନ ଅର୍ଥାତ୍ 2 ମିଶାଣ 3 ଗୁଣନ 5 ହେଲା। ଏଇଟା ହେଲା କ'ଣ? ଯୋଗର ଗୁଣନ। ତେବେ ଏହାର ମାନଟି ଗୁଣନର ଯୋଗ ସହ କିପରି ସମାନ ହେବ ନା 2 ଗୁଣନ 5 ମିଶାଣ 3 ଗୁଣନ 5, ବୁଝିଲା ତ? ତେଣୁ ଯୋଗର ଗୁଣନ, ଏଇଟା ଯୋଗର ଗୁଣନ ଗୁଣନର ଯୋଗ ସହ ସମାନ। ଠିକ୍ ସେହିପରି ଡିସ୍କସନ୍ କରିବା ବିୟୋଗର ଗୁଣନ, ଅର୍ଥାତ୍ 5 ଫେଡ଼ାଣ 3 ଗୁଣନ 2 ସମାନେ ଗୁଣନର ବିୟୋଗ 5 ଗୁଣନ 2 ଫେଡ଼ାଣ 3 ଗୁଣନ 2, ବୁଝିହେଲା? ତେଣୁ ବିୟୋଗର ଗୁଣନ ଗୁଣନର ବିୟୋଗ ସହ ସମାନ। ବର୍ତ୍ତମାନ ଦେଖ ଉଦାହରଣ 17। 53 ଗୁଣନ 18 ଦେଇଛି 954। ଆମକୁ 63 ଗୁଣନ 18ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ସିଧାସଳଖ ପିଲେ ଗୁଣିବା ନାହିଁ। ଆମେ ଯେଉଁ ଦତ୍ତ ଦେଇଛି, 53 ଗୁଣନ 18 ହେଲା 954, ଆକୁ ବ୍ୟବହାର କରି ଆମେ 63 ଗୁଣନ 18କୁ କିପରି ସହଜରେ ଗୁଣିପାରିବା ଦେଖ। 63 ଆଉ 53 ଭିତରେ ସମ୍ପର୍କ କ'ଣ ପିଲେ? ଆମେ ଯଦି 53ରେ 10 ମିଶେଇବା, ତେବେ ଆମେ 63 ପାଇବା ଗୁଣନ 18, ବୁଝିହେଲା? ବର୍ତ୍ତମାନ ଲକ୍ଷ୍ୟ କର, ବୁଝିପାରିଲ ତ? 63 ଜାଗାରେ ଲେଖିଲି 53 ମିଶାଣ 10। ତେବେ ବନ୍ଧନୀ ଅପସାରଣ କଲେ ଆମର ଏଇଟା ହେଇଛି କ'ଣ ନା ଯୋଗର ଗୁଣନ, ସେଟା ହେଇଯିବ କ'ଣ? ଗୁଣନର ଯୋଗ, ଅର୍ଥାତ୍ 53 ଗୁଣନ 18 ମିଶାଣ 10 ଗୁଣନ 18, ବୁଝିହେଲା ତ? 53 ଗୁଣନ 18ର ଗୁଣଫଳ ହେଉଛି ନଅଶହ। 54। ତେଣୁ ଲେଖିଦେଲି କେତେ ନା 954, ବୁଝିହେଲା? ଏବଂ 10କୁ 18ରେ ଗୁଣିଲେ ହେଲା 180, ବୁଝିହେଲା? ତେଣୁ 954କୁ 180ରେ ଯୋଗ କଲେ ଆମେ ପାଇଗଲେ ଆନ୍ସର 1134, ବୁଝିହେଲା? ତେଣୁ ଦତ୍ତ ଥିବା ଗୁଣଫଳକୁ ନେଇ ଆମେ ସହଜରେ 63 ଏବଂ 18ର ଗୁଣଫଳ ନିର୍ଣ୍ଣୟ କରିପାରିଲେ। Next example, example 18। 97 ଗୁଣନ 25ର ମାନ ପାଇଁ ଏକ ଫଳପ୍ରଦ ଉପାୟ ନିର୍ଣ୍ଣୟ କର। ତେଣୁ 97 ଗୁଣନ 25, ତାକୁ ଆମେ ସହଜରେ ଲେଖିପାରିବା 100 ଫେଡ଼ାଣ 3 ଗୁଣନ 25। ଏ ହେଉଛି ତାର ଫଳପ୍ରଦ ଉପାୟ। ଆମେ ଏହିପରି ସଂକ୍ଷେପରେ ଲେଖିପାରିବା। ଆକୁ ଯଦି ଆମେ ବନ୍ଧନୀକୁ ଅପସାରଣ କରିବା, ତେବେ ଆଉ ଗୋଟେ ପ୍ରକାର ଲେଖିପାରିବା, 100 ଗୁଣନ 25 ଫେଡ଼ାଣ 3 ଗୁଣନ 25, ବୁଝିହେଲା? ଏପରି ମଧ୍ୟ ଆମେ ଲେଖିପାରିବା। ନେକ୍ସଟ ଏକ୍ଜାମ୍ପଲକୁ ଯିବା ପିଲେ। ନେକ୍ସଟ କିଛି ଆକ୍ଟିଭିଟି ଦେଇଛି ଆମ ପାଇଁ। ଦେଖିବା କ'ଣ ନା, ଏହି ପଦ୍ଧତି ଅବଲମ୍ବନ କରି ଗୁଣଫଳ ନିର୍ଣ୍ଣୟ କର। ବହୁତ ସହଜ ପିଲେ। 95 ଗୁଣନ 8। ତେଣୁ 95କୁ ଆମେ ଲେଖିପାରିବା 100 ଫେଡ଼ାଣ 5 ଗୁଣନ 8। ବର୍ତ୍ତମାନ ବନ୍ଧନୀ ଅପସାରଣ କରିବା। 100 ଗୁଣନ 8 ଫେଡ଼ାଣ 5 ଗୁଣନ 8। 100କୁ 8ରେ ଗୁଣିଲେ ହେଲା 800, ଫେଡ଼ାଣ 8 ପଞ୍ଚା 40। ପିଲେ, 800ରୁ 40 ଫେଡ଼ିଲେ 760। ବୁଝିପାରିଲ ଆମେ କିପରି ସହଜରେ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରିପାରିଲେ? ନେକ୍ସଟ ବି ପ୍ରଶ୍ନକୁ ଯିବା। 104 ଗୁଣନ 15, ବୁଝିହେଲା? ତେବେ ଆକୁ ଆମେ ଲେଖିପାରିବା 100 ମିଶାଣ 4। 104କୁ ଲେଖିଲି 100 ମିଶାଣ 4 ଗୁଣନ 15। ତେବେ ଲକ୍ଷ୍ୟ କର, 100କୁ 15ରେ ଗୁଣନ ହେବ, ପ୍ଲସ୍ 4କୁ 15ରେ ଗୁଣନ ହେବ। ତେବେ ଏଇଟା ହେଇଗଲା 1500, ଏଇଟା ହେଇଗଲା 15 ଚଉ 60, ସମାନ 1560, ବୁଝିହେଲା? ସି କୋଶ୍ଚିନ୍କୁ ଯିବା। 49 ଗୁଣନ 50। ତେବେ 49କୁ କ'ଣ ଲେଖିପାରିବା? 50 ଫେଡ଼ାଣ 1 ଗୁଣନ 50। ତେବେ ବନ୍ଧନୀ ଅପସାରଣ କଲେ 50 ଗୁଣନ 50 ଫେଡ଼ାଣ 1 ଗୁଣନ 50। 50କୁ 50ରେ ଗୁଣିଲେ କେତେ ହେଲା ନା 2500 ଫେଡ଼ାଣ 50 ସମାନ 2450, ବୁଝିହେଲା? ତେଣୁ ଏହି ପଦ୍ଧତି ଅବଲମ୍ବନ କରି ଆମେ ସହଜରେ ଗୁଣନ କରିପାରୁଛେ। ବର୍ତ୍ତମାନ ପିଲେ, ବେସିକ୍ କନସେପ୍ଟ ସରିଗଲା, ଆସିଗଲା ଏକ୍ସରସାଇଜ। ନିଜେ କରି ଦେଖ ଏହାକୁ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଧନ୍ୟବାଦ।